ଆମେ ହାଟରୁ କ'ଣ କ'ଣ ଆଣିଛେ ତ ଏବେ ମୁଁ କାଢ଼ିବି ଗୋଟେ ଗୋଟେ କରି। ଏଇ ଭେଣ୍ଡି ଆଣିଛେ ଏତେ ଜିନିଷ ନେଇକି ଆସୁ ହାଟରୁ, ଦେଖିପାରୁଛନ୍ତି ପରିବା ବହୁତ ରେଟ୍। ଆମେ 10 ଟଙ୍କାରୁ ସବୁ ଜିନିଷ ଆଣିଛୁ, 10 ଟଙ୍କାରୁ ଭେଣ୍ଡି ଆଉ ପୋଟଳ ଆଳୁ ପିଆଜ ଏଇଟା ସୋୟାବିନ 10 ଟଙ୍କାର ଆଉ ସବୁ 10-10ରୁ ହିଁ ଆଣିଛୁ। ଏଇଟା ନଡ଼ିଆ ତେଲ ବଟଲ ଗୋଟେ ଆଉ ମାଛ ନେଇକି ଆସିଛି, ଚିଙ୍ଗୁଡ଼ି ମାଛ ଦେଖିପାରୁଛନ୍ତି, ଚିଙ୍ଗୁଡ଼ି ମାଛ ନେଇକି ଆସିଛି 10 ଟଙ୍କାର ଦେଖେ ଆଣିଛି, 1 10 ଟଙ୍କାର ଫ୍ରେନ୍। ଏବେ ଆମେ ଭାତ ବସେଇଛେ, ଦେଖିପାରୁଛନ୍ତି ଏବେ ଭାତ ବସା ହେଇଛି, ସୋରିଷ ଗୁଡ଼ା ନେଇଛି, ଲଙ୍କା ନେଇଛି 2ଟା, ତା ଗୁଡ଼ା ବାଟି ଆଣିବେ ଦେଖିପାରୁଛନ୍ତି, ଏଇ ମସଲା ଗୁଡ଼ା ରେଡ଼ି କରିଦେଇଛି। ଏବେ ମୁଁ 2ଟା ପିଆଜ ନେଇଛି, ଏଟାକୁ ମୁଁ କାଟିବି ଏଇ 2ଟା, ଏଇଟା ଗୋଟେ ବଡ଼ ଚିଙ୍ଗୁଡ଼ିଟା, ପିଆଜ ନେଲି, ଏବେ ତେଲ ଗରମ ହେଇଯାଇଛି, ପିଆଜ ଗୁଡ଼ା ପକେଇ ଦେବି, ହଳଦୀ ମୁଁ ଆବଶ୍ୟକ ଅନୁସାରେ ଲୁଣ ନେଇଛି, ମୁଁ ଏବେ ଆଳୁ ଗୁଡ଼ା ଏବେ ପକେଇବି, ଆମର ଏବେ ତରକାରୀ ହେଇଗଲା ଦେଖିପାରୁଛନ୍ତି, ଏବେ ଆମେ ଖାଇବା ଷ୍ଟାର୍ଟ କରିବା, ଆଉ 9ଟା ମଧ୍ୟ ହେଇଗଲାଣି, ଦେଖ।